ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଶୁଣି ନେବା ମୁଖ୍ୟ ଖବର। ପଞ୍ଚାୟତ ନିର୍ବାଚନ ଆଜି ହିଞ୍ଜିଳିରେ ପ୍ରଚାର କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପିକୁ ସମର୍ଥନ କରି ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କଲେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ବିଭିନ୍ନ ସ୍ଥାନରେ ପ୍ରାକ୍ ନିର୍ବାଚନୀ ହିଂସା, 7 ଆହତ ଏବଂ କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଇଣ୍ଟରସେପ୍ଟରର ସଫଳ ପରୀକ୍ଷଣ। ଏଥର ସମ୍ପୂର୍ଣ୍ଣ ଖବର। ଆଉ ମାତ୍ର ଗୋଟିଏ ଦିନ ପରେ ପଞ୍ଚାୟତ ନିର୍ବାଚନ, ଏଥିପାଇଁ ସମସ୍ତ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରଥମ ପର୍ଯ୍ୟାୟ ପ୍ରଚାରର ଶେଷ ଦିନରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଏବଂ ଶେରଗଡ଼ରେ ପ୍ରଚାର କରିବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ହିଞ୍ଜିଳିକାଟୁରେ ପହଞ୍ଚି ନିର୍ବାଚନ ଆରମ୍ଭ କରିଥିବା ସୂଚନା ମିଳିଛି। ଦଳୀୟ ପ୍ରାର୍ଥୀଙ୍କ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ 2 ସାଧାରଣ ସଭାରେ ଯୋଗଦେବା ସହିତ ପ୍ରାୟ 33 ସ୍ଥାନରେ ରୋଡ୍ ଶୋ କରିବେ। ଅନ୍ୟପକ୍ଷରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଆଜି ପୁଣି ଥରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଓଡ଼ିଶା ଆସୁଛନ୍ତି। ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରି ପ୍ରଚାର କରିବେ। ସୁନ୍ଦରଗଡ଼ର ନୂଆଗାଁରେ ରମଣ ପ୍ରଚାର କରିବେ। ଏହାପରେ ଲାଠିକଟାରେ ନିର୍ବାଚନୀ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ନୂଆପଡ଼ା ଜିଲ୍ଲା ପରକୋଟରେ ପ୍ରଚାର କରିବେ। ବିଭିନ୍ନ ଦଳ ରମଣ ସିଂଙ୍କ ଗସ୍ତକୁ ବିରୋଧ କରୁଥିବାରୁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ସୂଚନା ମିଳିଛି। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଆଜି ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି। କେନ୍ଦ୍ର ସରକାର ସୁଲଭ ମୂଲ୍ୟରେ ଗହମ ଚାଉଳ ଦେଉଥିବା ବେଳେ ରାଜ୍ୟ ସରକାର ନିଜ ନାମରେ କରି ତାହାକୁ ବାଣ୍ଟୁଥିବା ସେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଗାଁମାନଙ୍କର ଉନ୍ନତି ପାଇଁ କେନ୍ଦ୍ର ସରକାର ବିପୁଳ ପରିମାଣରେ ଅର୍ଥ ଯୋଗାଉଥିବା ବେଳେ ରାଜ୍ୟ ସରକାର ତାହାର ସଦୁପଯୋଗ କରୁନାହାନ୍ତି। ବିଭିନ୍ନ ଗାଁରେ ବିକାଶ ହେଉନଥିବା ବେଳେ ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ପ୍ରଶ୍ରୟ ଦେଇଥିବା ସେ କହିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ବିଜେପିକୁ ସମର୍ଥନ କରି ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ 2 ହେଲା ସେ ବିଭିନ୍ନ ଗାଁ ବୁଲୁଛନ୍ତି। ଆଜି ମଧ୍ୟ ଗାଁ ଗାଁ ବୁଲି ପ୍ରଚାର କରିବେ ବୋଲି ରାମକୃପାଲ ଯାଦବ କହିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳାପଡ଼ା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଗତକାଲି ରାତିରେ ରାଜଗଡ଼ରେ 2 ପରିବାର ମଧ୍ୟରେ ପ୍ରାର୍ଥୀଙ୍କୁ ସମର୍ଥନ ନେଇ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଫଳରେ 5 ଆହତ ହୋଇଥିବା ବେଳେ 3 ଗୁରୁତରଙ୍କୁ ଆଜି କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ତରଞ୍ଜିଆରେ ନିର୍ବାଚନୀ ପୋଷ୍ଟର ଚିରାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଛି, ଫଳରେ ଉଭୟ ଗୋଷ୍ଠୀର 2 ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଆଜି ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ଅବଦୁଲ କଲାମ ଦ୍ୱୀପରୁ ସୁପରସୋନିକ ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। 4 ଲଞ୍ଚ ପ୍ୟାଡ୍ରୁ ସକାଳ 7:45 ପରୀକ୍ଷଣ ହୋଇଥିବା ସୂଚନା ମିଳିଛି। ଏହି କ୍ଷେପଣାସ୍ତ୍ର ବଙ୍ଗୋପସାଗରର 100 ନଟିକାଲ ମାଇଲ ଦୂରରେ ଲକ୍ଷ୍ୟଭେଦ କରିଥିବା ଜଣାପଡ଼ିଛି। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ରର ଲମ୍ବ 7.5 ରହିଛି। ଏହି କ୍ଷେପଣାସ୍ତ୍ର ନିଜସ୍ୱ ରାଡାର ମାଧ୍ୟମରେ ଶତ୍ରୁପକ୍ଷର କ୍ଷେପଣାସ୍ତ୍ର ବିଧ୍ୱଂସ କରିବାର କ୍ଷମତା ରଖିଛି। ଜଗତସିଂହପୁରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କଟକ ମେଡିକାଲ ଯାଉଥିବା ବେଳେ ଜଣେ ରୋଗୀଙ୍କଠାରୁ ଲୁଟେରାମାନେ ଲୁଟ୍ କରିଥିବା ସୂଚନା ମିଳିଛି। ରୋଗୀ ଜଣକ ତାଙ୍କ ସ୍ତ୍ରୀ, ପୁଅ ଏବଂ ବୋହୂଙ୍କ ସହିତ ନାଉଗାଁରୁ ଯାଉଥିବା ବେଳେ ବସନ୍ତପୁର ନିକଟରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 2 ଲୁଟେରା ବନ୍ଧୁକ ଏବଂ କଟୁରୀ ଦେଖାଇ ତାଙ୍କ କାର୍କୁ ଅଟକାଇବା ପରେ ଲୁଟ୍ କରିଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା କୁଇଓ ଗ୍ରାମରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ 10 ଘର ସମ୍ପୂର୍ଣ୍ଣ ଜଳିଯାଇଥିବାରୁ 6 ପରିବାର ସର୍ବସ୍ୱାନ୍ତ ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ବେଳେ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ତାହା ଆକଳନ କରାଯାଇନାହିଁ। ତେବେ ଅଗ୍ନିକାଣ୍ଡର କାରଣ ମଧ୍ୟ ଜଣାପଡ଼ିନାହିଁ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ପଞ୍ଚାୟତ ନିର୍ବାଚନ ଆଜି ହିଞ୍ଜିଳିରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପିକୁ ସମର୍ଥନ କରି ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କଲେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ବିଭିନ୍ନ ସ୍ଥାନରେ ପ୍ରାକ୍ ନିର୍ବାଚନୀ ହିଂସା, 7 ଆହତ କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଇଣ୍ଟରସେପ୍ଟରର ସଫଳ ପରୀକ୍ଷଣ। ଶେଷ ହେଲା ସକାଳ ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।